ଗଳାରେ ଖପୁରୀମାଳ, ନାଲି ଆଖି, ବାଘ ପରି ତୀକ୍ଷ୍ଣ ଦାନ୍ତ, ଚାରି ବାହୁ ଏବଂ ଶରୀରରେ ଗୁଡ଼ାଇ ହୋଇ ରହିଛି ଏକ ନାଗ। ମହାଦେବଙ୍କ ସବୁଠାରୁ ଭୟଙ୍କର ଅବତାର ମଧ୍ୟରୁ ଅନ୍ୟତମ। ସେ ହେଉଛନ୍ତି କାଳ ଭୈରବ। ଭ ଅର୍ଥାତ୍ ସୃଷ୍ଟି, ର ଅର୍ଥାତ୍ ସୁରକ୍ଷା, ବ ଅର୍ଥାତ୍ ବିନାଶ ଏବଂ କାଳ ଯାହା ସମୟ ଏବଂ ମୃତ୍ୟୁ ଚକ୍ରର ବାହାରେ ଅଟେ। କାଳ ଭୈରବଙ୍କର ଚାରି ହାତ ମଧ୍ୟରୁ ଗୋଟିଏ ହାତରେ ତ୍ରିଶୂଳ, ଦ୍ୱିତୀୟରେ ଡମ୍ବରୁ ଏବଂ ତୃତୀୟରେ ଦଉଡ଼ି ଅଛି, କିନ୍ତୁ ଚତୁର୍ଥ ହାତରେ ରହିଛି ଗୋଟିଏ ବ୍ରହ୍ମାଙ୍କ କଟା ମୁଣ୍ଡ। ତ ଚାଲନ୍ତୁ ଜାଣିବା କାଳ ଭୈରବଙ୍କର ଜନ୍ମର କାହାଣୀ। ଶିବ ପୁରାଣ ଅନୁସାରେ ବ୍ରହ୍ମା ଏବଂ ବିଷ୍ଣୁ ମଧ୍ୟରେ ଏକ ତର୍କ ଆରମ୍ଭ ହୋଇଥିଲା ଯେ କିଏ ଶ୍ରେଷ୍ଠ ଅଟେ। ଏହି ଯୁକ୍ତିତର୍କ ଏତେ ବୃଦ୍ଧି ପାଇଲା ଯେ ସେମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଦେବତାମାନେ ଏହା ଦେଖି ଚିନ୍ତିତ ହୋଇଗଲେ ଏବଂ ସମସ୍ୟାର ସମାଧାନ ପାଇଁ ସେମାନେ ଭଗବାନ ଶିବଙ୍କ ନିକଟକୁ ଯାଇ ସାହାଯ୍ୟ ମାଗିଲେ। ଭଗବାନ ଶିବ ଯିଏ ଏସବୁ ଘଟଣା ଆରମ୍ଭରୁ ହିଁ ଜାଣିଥିଲେ, ସେ ଦେବତାମାନଙ୍କ ସାଥିରେ ଯିବାକୁ ରାଜି ହୋଇଗଲେ। ସେମାନେ ଯୁଦ୍ଧ ସ୍ଥାନରେ ପହଞ୍ଚିବା ପରେ ଦେଖିଲେ ଯେ ବ୍ରହ୍ମା ଏବଂ ବିଷ୍ଣୁଙ୍କର ବସ୍ତ୍ରରୁ ନିଆଁ ବାହାରୁଛି, ଯାହାଦ୍ୱାରା ସମସ୍ତ ତିନି ଲୋକ ଧ୍ୱଂସ ହୋଇପାରେ। ଏହା ଦେଖି ଭଗବାନ ଶିବ ଅଦୃଶ୍ୟ ହୋଇ ଏକ ବିରାଟ ଅଗ୍ନି ସ୍ତମ୍ଭର ରୂପ ନେଇଗଲେ। ବ୍ରହ୍ମା ଏବଂ ବିଷ୍ଣୁଙ୍କ ଅସ୍ତ୍ରଶସ୍ତ୍ରରୁ ବାହାରୁଥିବା ଅଗ୍ନି ଏହି ସ୍ତମ୍ଭରେ ପଶିଗଲା। ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ଏହି ଅଗ୍ନି ସ୍ତମ୍ଭକୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏହି ସ୍ତମ୍ଭର ଶେଷ ଭାଗକୁ ଖୋଜିବାରେ ଲାଗିଲେ, କାରଣ ଏହା ସ୍ଥିର ହୋଇଯିବ ଯେ କିଏ ସର୍ବଶ୍ରେଷ୍ଠ ଅଟେ। ବ୍ରହ୍ମା ହଂସର ରୂପ ନେଇ ଆକାଶ ଉପରକୁ ଚାଲିଗଲେ ଏବଂ ବିଷ୍ଣୁ ବରାହ ରୂପରେ ତଳଭାଗ ଖୋଜିବାରେ ଲାଗିଲେ। ଦୀର୍ଘ ସମୟ ଖୋଜିବା ପରେ ମଧ୍ୟ ତାଙ୍କୁ ସ୍ତମ୍ଭର ଶେଷ ଭାଗ ଦିଶୁନଥିଲା। ପରେ କ୍ଳାନ୍ତ ହୋଇ ଭଗବାନ ବିଷ୍ଣୁ ଫେରିଆସିଲେ, କିନ୍ତୁ ବ୍ରହ୍ମା ଫେରିଆସିବା ପରେ ସେ ମିଛ କହିଥିଲେ ଯେ ସେ ସ୍ତମ୍ଭର ଉପର ମୁଣ୍ଡକୁ ପାଇଛନ୍ତି। ବିଷ୍ଣୁ ତାଙ୍କର ପରାଜୟକୁ ଗ୍ରହଣ କଲେ ଏବଂ ମୁଣ୍ଡ ନୁଆଇଁ ବ୍ରହ୍ମା ଆଗରେ ଠିଆ ହୋଇଗଲେ। ତାପରେ ମହାଦେବ ତାଙ୍କର ପ୍ରକୃତ ରୂପରେ ଆସିଥିଲେ। ବ୍ରହ୍ମା କହିଥିବା ମିଥ୍ୟା ଉପରେ ସେ କ୍ରୋଧିତ ହୋଇଗଲେ। ବ୍ରହ୍ମଦେବଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଶିବ ତାଙ୍କ ଭାବନା ମଧ୍ୟରେ ଏକ ଭୟଙ୍କର ଅବତାର ସୃଷ୍ଟି କଲେ। ତାହା ଥିଲା କାଳ ଭୈରବ ରୂପ। କାଳ ଭୈରବଙ୍କ ରୂପ ବିକଟାଳ ଏବଂ ଭୟାନକ ଥିଲା। ଭଗବାନ ଶିବଙ୍କ ଆଦେଶରେ ସେ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡକୁ କାଟିଦେଲେ, ଯେଉଁ ମୁଖରୁ ସେ ମିଛ କହିଥିଲେ। ବ୍ରହ୍ମା ଭାରସାମ୍ୟ ହରାଇ କାଳ ଭୈରବଙ୍କ ପାଦ ତଳେ ପଡ଼ିଗଲେ। ବ୍ରହ୍ମା ଜଣେ ସର୍ବୋଚ୍ଚ ବ୍ରାହ୍ମଣ ଥିଲେ, ତେଣୁ ବ୍ରହ୍ମାଙ୍କୁ ହତ୍ୟା କରିବାର ପାପ କାଳ ଭୈରବଙ୍କ ଉପରେ ପଡ଼ିଗଲା ଏବଂ ବ୍ରହ୍ମାଙ୍କର କଟି ଯାଇଥିବା ମୁଣ୍ଡ କାଳ ଭୈରବଙ୍କ ହାତରେ ଲାଗିଥିଲା, ଯାହାକୁ ବ୍ରହ୍ମ କପାଳ କୁହାଯାଏ। ବ୍ରହ୍ମ ହତ୍ୟାର ପାପରୁ ମୁକ୍ତ ହେବା ପାଇଁ କାଳ ଭୈରବ ବିଭିନ୍ନ ତୀର୍ଥସ୍ଥାନକୁ ଯାଇଥିଲେ ମଧ୍ୟ କୌଣସି ସ୍ଥାନରେ ମୁକ୍ତି ପାଇନଥିଲେ। ଶେଷରେ ସେ କାଶୀରେ ପହଞ୍ଚିଥିଲେ। ସେ କାଶୀ ଜମିରେ ପାଦ ଦେବା ମାତ୍ରେ ହିଁ ବ୍ରହ୍ମ ହତ୍ୟା କରିବାର ଅପରାଧରୁ ମୁକ୍ତ ହୋଇଗଲେ ଏବଂ ତାଙ୍କ ହାତରେ ଲାଗିଥିବା ବ୍ରହ୍ମାଙ୍କର ମୁଣ୍ଡ ଅଲଗା ହୋଇ ସେଠାରେ ହିଁ ପଡ଼ିଯାଇଥିଲା। ଆଜି ସେହି ସ୍ଥାନକୁ କପାଳମୋଚନ ତୀର୍ଥ ନାମରେ ଜଣାଯାଏ ଏବଂ ଏହି ସ୍ଥାନରେ କାଳ ଭୈରବଙ୍କର ଏକ ମନ୍ଦିର ମଧ୍ୟ ରହିଛି। ବିଶ୍ୱାସ କରାଯାଏ ଯେ ସେବେଠାରୁ କାଳ ଭୈରବ କାଶୀରେ ହିଁ ରୁହନ୍ତି ଏବଂ ଏଠାକୁ ଆସୁଥିବା ଭକ୍ତମାନଙ୍କୁ ସୁରକ୍ଷା ଦିଅନ୍ତି। କାଶୀରେ ଭଗବାନ ବିଶ୍ୱନାଥଙ୍କ ପୂଜା ଭୈରବ ବାବାଙ୍କ ପୂଜା ବିନା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ମାନ୍ୟତା ଅନୁସାରେ କାଶୀ ଯାଉଥିବା ଲୋକଙ୍କୁ ପ୍ରଥମେ ଏହି ମନ୍ଦିରକୁ ଯାଇ କାଳ ଭୈରବଙ୍କ ଦର୍ଶନ କରିବାକୁ ପଡ଼ିବ ଏବଂ କାଳ ଭୈରବଙ୍କ ଠାରୁ କାଶୀରେ ପ୍ରବେଶ କରିବାକୁ ଅନୁମତି ନେବାକୁ ପଡ଼ିଥାଏ। ପୁରାଣ ଅନୁସାରେ କାଶୀକୁ ଯମଦୂତମାନଙ୍କୁ ମଧ୍ୟ ଆସିବା ବାରଣ କରାଯାଇଛି, କାରଣ ଏଠାରେ କାଳ ଭୈରବ ରୁହନ୍ତି। ଏଠାରେ ଲୋକଙ୍କ ମୃତ୍ୟୁ ପରେ ନ୍ୟାୟ କାଳ ଭୈରବ ହିଁ କରନ୍ତି। ଯଦି ଆପଣ କାଳ ଭୈରବଙ୍କ ନିର୍ଯାତନା ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କାଶୀ ସହିତ କାଳ ଭୈରବ ଶକ୍ତିପୀଠ ମାନଙ୍କ ମଧ୍ୟ ସୁରକ୍ଷା କରନ୍ତି, କାରଣ ଯେତେବେଳେ ଦେବୀ ସତୀଙ୍କ ଶରୀରର ଖଣ୍ଡ ଗୁଡ଼ିକରୁ ଶକ୍ତିପୀଠ ନିର୍ମାଣ କରାଯାଇଥିଲା, ସେତେବେଳେ ଭଗବାନ ଶିବ ଭୈରବ ଅବତାରେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଶପଥ ନେଇଥିଲେ। ତେଣୁ ପ୍ରତ୍ୟେକ ଶକ୍ତିପୀଠ ସହିତ ଭୈରବଙ୍କର ଏକ ମନ୍ଦିର ସ୍ଥାପିତ ହୋଇଛି, ଯାହାର ଅନୁମତି ବିନା ଶକ୍ତି ପଥରେ କେହି ପହଞ୍ଚି ପାରନ୍ତି ନାହିଁ।